ନିକଟରେ ଆକ୍ଟ୍ରେସ୍ ପଲିଟିସିଆନ୍ ଉର୍ମିଲା ମାତୋଣ୍ଡକରଙ୍କୁ ଗୁରଗାଓଁର ଫିଲ୍ମିସ୍ତାନ ଷ୍ଟୁଡିଓଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ବ୍ଲୁ କଲର୍ ଡ୍ରେସ୍ରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ପିଲାଟି ବେଳୁ ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ 1977 ଫିଲ୍ମ କର୍ମରେ ପ୍ରଥମ ଥର ନଜର ଆସିଥିଲେ। ପରେ ସେ 1983ର ଫିଲ୍ମ ମାସୁମ୍ରେ ତାଙ୍କ ଅଭିନୟ ଆଣିଦେଇଥିଲା ତାଙ୍କ ପାଇଁ ବହୁ ସଫଳତା। ଏହାପରେ ତାଙ୍କ ଅଭିନୟକୁ ସିଲଭର ସ୍କ୍ରିନ୍ରେ ବେଶ୍ ମାଇଲେଜ୍ ମଧ୍ୟ ମିଳିଥିଲା। ପରେ 1995ର ରୋମାଣ୍ଟିକ୍ ଡ୍ରାମା ରଙ୍ଗିଲାରେ ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ ଏବଂ ଫିଲ୍ମଟି 33 କୋଟି ଆୟ କରି ଟପ୍ ଗ୍ରୋସିଂ ପ୍ରଡକ୍ସନ୍ସ ଅଫ୍ ଦ ଇୟର୍ ଭାବେ ପରିଚିତ ହୋଇଥିଲା। ପରେ ଜୁଦାଇ, କ୍ରାଇମ୍ ଫିଲ୍ମ ସତ୍ୟା, ରୋମାଣ୍ଟିକ୍ କମେଡି ଖୁବ୍ସୁରତ, ଜଙ୍ଗଲ ଭଳି ହିନ୍ଦୀ ଫିଲ୍ମରେ ଅଭିନୟ କରି ବେଶ୍ ସଫଳତା ପାଇଥିଲେ। ସେ ନିଜକୁ ବଲିଉଡ୍ରେ ଏକ ସଫଳ ଆକ୍ଟ୍ରେସ୍ ଭାବେ ଏଷ୍ଟାବ୍ଲିଶ୍ କରିପାରିଥିଲେ। ପରେ ସେ ଟଲିଉଡ୍ ଜଗତରେ ମଧ୍ୟ ନିଜର ଅଭିନୟର ଚମତ୍କାରିତା ଦେଖାଇ ଖୁବ୍ ପ୍ରଶଂସା ପାଇଥିଲେ। ତାଙ୍କୁ ଆନ୍ଥମ୍, ଗାୟମ୍, ଇଣ୍ଡିଆନ୍, ଅନଙ୍ଗନାଗା ଓକା ରୋଜୁ ଭଳି ତେଲୁଗୁ ସିନେମାରେ ଦେଖିବାକୁ ମିଳିଥିଲା। ପରେ ସେ କନ୍, ପ୍ୟାର୍ ତୁନେ କ୍ୟା କିଆ, ଭୂତ, ଏକ ହସିନା ଥି ଭଳି ସାଇକୋଲୋଜିକାଲ ଥ୍ରୀଲର୍ସ ଆଣ୍ଡ ହରର୍ ଫିଲ୍ମସ୍ରେ ଅଭିନୟ କରି ବେଶ୍ ଜଣାଶୁଣା ହୋଇଥିଲେ। ସେ 2001ରେ ମୋଷ୍ଟ ସେନ୍ସେସନାଲ୍ ଆକ୍ଟ୍ରେସ୍ ଓ ବେଷ୍ଟ ଆକ୍ଟ୍ରେସ୍ ଭାବେ ବଲିଉଡ୍ ମୁଭି ଆୱାର୍ଡ ଜିତିଥିଲେ। ପରେ ଭୂତ ଫିଲ୍ମ ପାଇଁ ସେ ବେଷ୍ଟ ଆକ୍ଟ୍ରେସ୍ ଇନ୍ ଏ ଲିଡିଂ ରୋଲ୍ ଭାବେ ଅପ୍ସରା ଫିଲ୍ମ ଆଣ୍ଡ ଟେଲିଭିଜନ ପ୍ରଡ୍ୟୁସର୍ସ ଗିଲ୍ଡ ଆୱାର୍ଡ଼, ଫିଲ୍ମ ଫେୟାର ଆୱାର୍ଡ଼, ସ୍କ୍ରିନ୍ ଆୱାର୍ଡ଼, ଜି ସିନେ ଆୱାର୍ଡ଼ ଜିତିଛନ୍ତି। ଏହିପରି ଭାବେ ସେ ବିଭିନ୍ନ ଫିଲ୍ମରେ ଅଭିନୟ କରି 36ଟି ଆୱାର୍ଡ଼ ପାଇଁ ମନୋନୀତ ହୋଇ 10ଟି ଆୱାର୍ଡ଼ ନିଜ ନାମରେ କରିପାରିଛନ୍ତି। ଅଭିନୟ ସହ ସେ ସୋସିଆଲ ସର୍ଭିସରେ ମଧ୍ୟ ବେଶ୍ ଆଗୁଆ। ସେ 2013ରେ ଆଞ୍ଜେଲି ଫାଉଣ୍ଡେସନ ସହ କାମ କରିଥିଲେ। ତେବେ ନିକଟରେ ତାଙ୍କର ରାଜନୀତି କଣ୍ଟ୍ରୋଭର୍ସି ପାଇଁ ସେ ଖୁବ୍ ଚର୍ଚ୍ଚାରେ। ରାଜନୀତି ଦଳବଦଳ ପାଇଁ ଆକ୍ଟ୍ରେସ୍ କଙ୍ଗନା ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ୍ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କିଛିଟା କଣ୍ଟ୍ରୋଭର୍ସି ଦେଖାଯାଇଥିଲା।